ପାଣି ଟାଙ୍କି ଅଛି, ହେଲେ ପାଣି ଆସୁନି। କେଉଁଠି ପାଇପ୍ ଫାଟିଗଲାଣି ତ କେଉଁଠି ଷ୍ଟାଣ୍ଡପୋଷ୍ଟ ଭାଙ୍ଗିଗଲାଣି। ଖୋର୍ଦ୍ଧା ଟାଙ୍ଗି ବ୍ଲକ ସୁନ୍ଦରପୁର ଗାଁରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି ବସୁଧା ଯୋଜନା। ଫଳରେ ଗାଁର ଗୋଟିଏ ନଳକୂପ ନିକଟରେ ଲାଗୁଛି ମହିଳାଙ୍କ ଲମ୍ବା ଲାଇନ। ପାଣି ସମସ୍ୟା ଦୂର ପାଇଁ 2014 ମସିହାରେ ପାଣି ଟାଙ୍କି ସହ ବୋରିଂର ବ୍ୟବସ୍ଥା ହୋଇଛି। ଜଣେ କର୍ମଚାରୀଙ୍କୁ ନିଯୁକ୍ତି ମଧ୍ୟ ମିଳିଛି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଅଚଳ ହୋଇପଡ଼ିଛି ଏହି ପ୍ରକଳ୍ପ। ଏ ସମ୍ପର୍କରେ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳୁନି। ଆମ ପଞ୍ଚାୟତରେ 2012ରୁ ପାଣି ପ୍ରକଳ୍ପ ଥିଲେ ମଧ୍ୟ ଏଠି ସେ ପାଣି ପ୍ରକଳ୍ପ କାମ ଦେଉନାହିଁ, ଯେଉଁଟାକି ଆମେ ଏଠି ପିଇବା ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ଏଇଠି ଗୋଟେ ଟ୍ୟୁବ୍ୱେଲ୍ ଅଛି, ଏ ଟ୍ୟୁବ୍ୱେଲ୍ ଉପରେ ତିନି ସାହି ନିର୍ଭର କରୁଛନ୍ତି। ମୁକ୍ତେଶ୍ୱର ମନ୍ଦିରଟି ଗୋଟେ ସୋଲାର ପମ୍ପ ଅଛି, ସେଠୁ ଖାଲି ଆମ ପଞ୍ଚାୟତ ନୁହଁ, ତିନିଟା ପଞ୍ଚାୟତରୁ ବଟଲ ଧରିକି ଲୋକ ଆସିକି ପାଣି ନେଉଛନ୍ତି। ପିଇବା ପାଣି ପାଇଁ ବହୁତ ଅସୁବିଧା, ପିଇବା ପାଣିର ଏଠି ପମ୍ପ ବସିଥିଲେ ମଧ୍ୟ ପାଇପ୍ ସବୁ ଫାଟିଯାଇଛି। ଆଉ ଏଠି ଜଳ ବି ପାଉନୁ ଆମେ, ଏ ସୂର୍ଯ୍ୟଙ୍କ କିରଣ ପଡ଼ିଲେ ଜଳ ଟିକେ ନେଉଛୁ, ନହେଲେ ନାହିଁ ବହୁତ ହଇରାଣ ହେବ ନା, ନାଇନ ପାରି ହେଇକି ଆମେ ଯାଇକି ଜଳ ଆଣୁଛୁ ଖରାଦିନେ, ବହୁତ ହଇରାଣ ହେବ ଏଠି ଜଳ ଟିକେ ପାଇଲା ବେଳକୁ। ଏଠି ପାଣି ବିନା ଲୋକ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ଅଛନ୍ତି। ଯେଉଁ ଆର୍ଥିକ ଅବସ୍ଥା ଲୋକମାନେ ସେମାନେ ତାଙ୍କ ବାଡ଼ିରେ ବୋରିଂ କରିଦେଇଛନ୍ତି, କିନ୍ତୁ ସାଧାରଣ ଲୋକମାନେ ଏଇ ଟ୍ୟୁବ୍ୱେଲ୍ ଉପରେ ନିର୍ଭର କରୁଛନ୍ତି। ତେଣୁ ଟ୍ୟୁବ୍ୱେଲ୍ ଠିକ୍ ସମୟରେ ମଧ୍ୟ ବ୍ଲକ୍ ପ୍ରଶାସନ ତରଫରୁ ରିପେୟାରିଂ କରାଯାଇପାରୁନାହିଁ। ଆଉ ଏଇ ଯେଉଁ ଆମ ଟ୍ୟାପ୍ ବସୁଧା କାର୍ଯ୍ୟକ୍ରମର ତରଫରୁ ଯେଉଁ ହେଇଛି 2007 ମସିହାରେ ହେଇଛି ଶୁଣିବାକୁ ପାଉଛୁ, ତା'ର ମଧ୍ୟ ସଠିକ୍ ଭାବରେ କାର୍ଯ୍ୟକ୍ରମ ହୋଇପାରୁନାହିଁ। ଗ୍ରାମାଞ୍ଚଳରେ ପାଣି ସମସ୍ୟା ଦୂର କରିବାକୁ ସରକାରଙ୍କ ତହବିଲରୁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ପାଣି ସମସ୍ୟା ଦୂର ନେଇ ବିଜ୍ଞାପନ ଜରିଆରେ ବାହାବା ନେଉଛନ୍ତି ସରକାର, ହେଲେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ଏ ସମ୍ପର୍କରେ ସରପଞ୍ଚଙ୍କୁ ପଚାରିବାରୁ ସେ ବିଭାଗୀୟ ଅଧିକାରୀଙ୍କ ସହ କଥା ହୋଇଥିବା ଜଣାଇଛନ୍ତି। ସେପଟେ ଖୋର୍ଦ୍ଧା SDO ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ସୁନ୍ଦରପୁର ଗ୍ରାମ ପଞ୍ଚାୟତରେ ବସୁଧା ଯୋଜନାରେ ନିର୍ମାଣ ହୋଇଥିବା ପ୍ରକଳ୍ପଟି କେବେ କାର୍ଯ୍ୟକାରୀ ହେଉଛି ସେ ସମ୍ପର୍କରେ ଟାଙ୍ଗି କନିଷ୍ଠ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଥିଲୁ, ହେଲେ ଯୋଗାଯୋଗ ସମ୍ଭବ ହୋଇନଥିଲା। ଏ ସମ୍ପର୍କରେ ଆମେ ଖୋର୍ଦ୍ଧା SDOଙ୍କ ସହିତ ଫୋନ୍ରେ ଯୋଗାଯୋଗ କରିଥିଲୁ, SDO କୌଣସି ପ୍ରତିକ୍ରିୟା ଦେଇନଥିଲେ। ଦେଖାଯାଉ ସରକାରଙ୍କର ନଜର ଏ ପ୍ରକଳ୍ପ ଉପରେ କେବେ ପଡ଼ୁଛି। ଏହି ସୁନ୍ଦରପୁର ଗ୍ରାମବାସୀମାନେ ବିଶୁଦ୍ଧ ପାଣି ପାଇପାରୁଛନ୍ତି ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧା ସୁନ୍ଦରପୁରରୁ ବିକ୍ରମ କେଶରୀ ସାହୁ, ଅର୍ଗସ୍ ନ୍ୟୁଜ୍।